जिला ओलाभद पंचायत बलरामपुर ग्राम रे प्रतिष्ठित पागल बाबा मठ। बहुत वर्ष हेला पागल बाबा मठ एठारे रहिथिबा स्थानीय भक्त माने कहिछन्ति। आजीवन ब्रह्मचारी पागल बाबा 1899 मसीहारे नुआपाटणा ग्रामरे जन्मग्रहण करिथिले। 7 वर्ष बयसरु पागल बाबा निज ग्रामरे थिबा बांकी मुहाणर एक गुंफारे तपस्या आरंभ करिथिले। ଯୁଗରେ ଏକାକ୍ଷର ଦେବତା ରୂପରେ ପୁରୁଷୋତ୍ତମ ନାମ ହେଉଛି ବ୍ରହ୍ମ ନାମ। ସେ ଜନ୍ମ ହେଇଛନ୍ତି କଳିରେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ବାବା 15 ବର୍ଷ ବୟସରେ ସିଦ୍ଧି ଲାଭ କରିବା ପରେ ଏକ ମଠ କରି ସପ୍ତ ଋଷିଙ୍କ ପୂଜା ଆରମ୍ଭ କରିଥିଲେ। ବାବାଙ୍କୁ 110 ବର୍ଷ ବୟସ ହେବା ପରେ ସେ ନିଜ ଇଚ୍ଛାରେ ସମାଧି ନେଇଥିଲେ। ଆମର ଏଠି ସବୁ ଧର୍ମ ଆଲୋଚନା ହୁଏ, ଆଉ ଆମର ଏଠି ଅଙ୍କ ବିଷୟ ହୁଏ, ଆଉ ତାପରେ ପର୍ବପର୍ବାଣୀ ହୁଏ, ଅଗିରା ପୁନେଇ ହୁଏ, ଆଉ ଏଇ ନୂଆପାଟଣା ମଠର ସବୁ ଏହା ହୁଏ। ଏହି ମଠ ମଧ୍ୟରେ ଥିବା ବଳଦେବଜୀଙ୍କ ମନ୍ଦିରକୁ ବହୁ ଭକ୍ତ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ନିଜର ମାନସିକ ବ୍ରତ ରଖି ଭକ୍ତିର ସହ ପାଗଳ ବାବାଙ୍କୁ ଡାକିଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁମାନେ। ସିଦ୍ଧପୁରୁଷଙ୍କ ପୀଠରେ ବହୁ ପୁରାତନ ଗୁମ୍ଫା ରହିଥିବା କଥା ସ୍ଥାନୀୟ ଶ୍ରଦ୍ଧାଳୁମାନେ କୁହନ୍ତି। ଏକ ବିରାଟ ପୁଷ୍କରିଣୀରେ ଥିବା ବିଭିନ୍ନ ପ୍ରଜାତିର ମାଛ ଖେଳୁଥିବାର ଦୃଶ୍ୟ ମଠର ପରିବେଶକୁ ବେଶ ସୁନ୍ଦର କରିଥାଏ। ଓଡ଼ିଶା କାହିଁକି ଓଡ଼ିଶା ବାହାର ଭାରତରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଆଉ ଗୋଟେ ମୁଖ୍ୟ କଥା, ତାଙ୍କର ବର୍ତ୍ତମାନ ଆପଣ ଦେଖିପାରିବେ ଗୋଟେ ଶୂନ୍ୟ ସମାଧି ଅଛି, ମାଟିକି ଲାଗିନି। ବାବା ଯେତେବେଳେ ଅଯୋଧ୍ୟା ତ୍ୟାଗ କଲେ ତାଙ୍କୁ ଶୂନ୍ୟ ସମାଧିରେ ରଖାଗଲା। ଏହି ମଠକୁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ମେଳା ଉତ୍ସବ ହେଲେ ମଠକୁ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ। ଏଠାରେ ପ୍ରତିବର୍ଷ ପାଗଳ ବାବାଙ୍କ ଜନ୍ମବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ ହୁଏ। ମଠକୁ ଆସିଲେ ବହୁ ଦୁଃଖ ଲାଘବ ହୁଏ ବୋଲି ଭକ୍ତଙ୍କ ଅଖଣ୍ଡ ବିଶ୍ୱାସ ରହିଛି।